ସାଙ୍ଗମାନେ ମତେ କ୍ଷମା କରିବେ, କାହିଁକି ନା ମୋ ଭାଇର ବାହାଘର ଯୋଗୁଁ ଏମିତି ନାଚିଲି ମୋ ଦେହ ହାତ ବଥା ହେଇଗଲା, ଭିଡିଓ ବି ଆଣିପାରିନଥିଲି। ସାଙ୍ଗମାନେ ଆଜି ମୁଁ ସକାଳୁ ସକାଳୁ ଉଠିଗଲା ବେଳକୁ ନାନୀ ଦେଖନ୍ତୁ କେମିତି ମୋର ବୋଳା ବୋଳି ଚାଲିଛି, କାହିଁକି ନା ମୋ ଭାଇର ବାହାଘର। ମୁଁ ତାକୁ କହି ତାପରେ ସିଏ ମତେ ଜବରଦସ୍ତି ମାରି ବସି ମୋ ମୁହଁରେ ବୋଳି ଦେଲେ। ସାରିଲା ପରେ ସେମାନେ ମୁହଁ ବହୁତ ଧୋଇଧୁଆ ହେଇକି ଗାଧେଇ ପାଧେଇ ବାହାରି ଗଲେ ତାଙ୍କର ଦିଅ ମଙ୍ଗୁଳିବା ପାଇଁ। ତାପରେ ସେଠି ପାଣି ତୋଳା ଆଉ ହଳଦୀ ତୋଳା ହେଇକି ଆସିଲେ। ମୋ ଭାଇ ଦେହ ଲଗେଇଛି ହଳଦୀରେ ଗାଧେଇବ। ସିଏ ତାଙ୍କ ବାଟରେ ପଡିଲେ, ତାପରେ ଆମେ ଚାଲିଲୁ ଗାଧେଇ। ଆମେ ଗାଧେଇ ଆସିଲା ବେଳକୁ ଭାଇ କହିଲେ କି ଚାଲ ଆମେ ଯିବା ସିନେମାଟେ ସୁଟିଂ କରିବାକୁ। ସେମାନେ ଆସି ଗାଧେଇ ଖାଇସାରିଲା ପରେ ଆମେ ହେଲାଣି 2ଟା ବାହାରି ଗଲୁ ସୁଟିଂ କରିବାକୁ। ଯାଇ ଆମେ ସୁଟିଂ କଲୁ ଏମିତି ହଳଦୀର କିଛି। ଏବଂ ଆମ କ୍ୟାମେରାମ୍ୟାନ ଥିଲେ ପଙ୍କଜ ଭାଇ, ସେମାନେ ବହୁତ ବଢିଆ ଭାବରେ ସୁଟିଂ କରିଦେଲେ। ଭାଇର କପଲ ସାଇଜ ଫଟୋ ବି ନେଇଗଲେ। ତ ସେ ସାରିକି ଆସିଲା ବେଳକୁ ଆମ ଗାଁକୁ ଡିଜେ ପଳେଇ ଆସିଥିଲା। ବାଜା ବସେଇଥିଲା, କିନ୍ତୁ ଭିଡିଓ କରିପାରିନଥିଲି ଜାମ୍ ଯୋଗୁରୁ, ଜାମ୍ ଥିଲା ବୋଲି। ସେମାନେ ଆସି ସାଉଣ୍ଡ ଟେଷ୍ଟିଂ କଲେ। ସାଉଣ୍ଡ ଟେଷ୍ଟିଂ କରି ଆମ ଘର ପାଖକୁ ଗୋଡେଇ ଆଣିଲେ। ବରଗାଡି ବି ଆସିଯାଇଥିଲା, ବରଗାଡି ବି ଆମ ଘର କତିକି ଗଡିଆଲା। ଭାଇ ଘରୁ ବାହାରି ହେଲା, ସେ ଆସି କାରରେ କିଛି କପଲ ଫଟୋ ନେଇଗଲେ। ଗାଡି ଉପରେ ଚଢିଲା, ଗାଡି ବାହାରେ ମୁଣ୍ଡ ବାହାର କରି ବସିଲା। ସେ ଗନ୍ ନେଇ ମାରୁଥିଲା। ମୋ ସାଙ୍ଗମାନେ ଭିଡିଓ ଡାଉନ୍ କରିପାରିନଥିଲେ। ତାକୁ ଦେଖି ସାରିଲା ପରେ ଆମ କି ନାଚ, କାରଣ ଆମ ଗାଁ ତ ଯାହା ନାଚ ହେଲା, ପୁଣି ତାଙ୍କ ଗାଁରେ ବହୁତ ନାଚ ହେଲା। ଦେଖନ୍ତୁ ତାଙ୍କ ଗାଁରେ କେମିତି ନାଚ ହେଇଛି। ନାଚ ସରିଲା ପରେ ତାଙ୍କ ଝିଅର ଆଗରେ ଆମେ ପହଞ୍ଚିଗଲୁ। ତାଙ୍କ ଗେଟ୍ ବହୁତ ସୁନ୍ଦର ମରା ହେଇଥିଲା। ତାପରେ ଆମେ ବରଗାଡିଆ ଭିତରକୁ ଯାଉ। ତାପରେ ବରକୁ ବାହାର କରି ଆମେ ସେ ବହୁତ ସମ୍ମାନ ସହ ବରକୁ ବାହାର କରି ଆଣିକି ବର ପୂଜା କରିଦେଲେ ତାଙ୍କ ଦାଣ୍ଡରେ। ସେ ନେବେ ବେଳେ ଆମକୁ କିଛି ପଇସା ଥିଲା, ଆମେ ତାକୁ ବି ବୁଲେଇ ଗୋଡେଇ ଦେଲୁ। ତ ସେଠି ସବୁ କିଛି ମଜା ମସ୍ତି ସରିଲା ପରେ ଆମେ ଭୋଜି